ସକାଳର ବାଜିଛେ 10 ଆଉ ଆଜିର ବ୍ଲଗ୍ ଇନୁ ଷ୍ଟାର୍ଟ କର୍ମା। ଆଜି ଦିନ ହଉଛେ 24 ଏପ୍ରିଲ 2020 ଆଉ ବାର ହଉଛେ ଶୁକ୍ରବାର। ତ ଏଇଟା ଦେଖିପାରୁଥିବେ ଆପଣମାନଙ୍କୁ ଦେଖଉଛେ ଆମର କାର୍ ଯେନ୍ଟାକି ଡିସେମ୍ବର ମାସେ ଘିନା ହେଇଛେ ଆଉ ତାର ଅବସ୍ଥା ଲକଡାଉନର ଦୟାରୁ ଏନ୍ତା ହେଇ ସାରିଲାନ। ଏନ୍ତା ହେବାର ପଛେ ବି ରିଜନ୍ ଅଛେ କି ପରର ଘରେ ଗାଡ଼ିକେ ରଖିଲେ ଏନ୍ତା ହିଁ ହେବା। ଆମର ଗଲିଟା ସାନ ବୋଲିକିନା ଆଉ ଗ୍ୟାରେଜ ମାନେ ଏଇ ଜାଗାଟା ତଲ ସଫା ନେଇ ହେଇଥାଏ ବୋଲିକିନା ଆମେ ଗାଡ଼ି ଆଉ ଜଣଙ୍କର ଘରେ ରଖିଥିଲୁ। ଆଉ ସେନ ସେମାନେ ରହନ୍ ବି ନାହିଁ, ସେ ଘର ପୁରା ଖାଲି ମେଲା ପଡ଼ିଥିସି, ତାଙ୍କର ପଟିକରେ ଥୁଆ ହେଇଥିଲା, ଉପରେ କଭର ବି ନେଇ ଡାଲିଥାଏ। ତ ଏଇଟା ଏନ୍ତା ଅବସ୍ଥା ହେଇଗଲା। ତ ଗାଡ଼ି ଆଜି ହଜବେଣ୍ଡଙ୍କର ଆଜି ବାବୁଙ୍କର ଆଜି ହାଫ୍ ଡେ ସେ ନେଇଛନ୍। ଖାନା ପରେ 3 ବଜେ ଆଡ଼େ ଯିବେ ଅଫିସ। ତ ଆଜି ଏନ୍ତା କାମ ମାନେ ସବୁ ସାରବାର ଅଛେ। ତ ଏଇଟା ମୁଇଁ ଉଦ୍ଘାଟନ କରିଦେମି ଆର୍ କଲେ କଲେ ଚେଲିଦେମି, ଟିକେ ଟିକେ ପାଇପ୍ ପୁପା ମାରିଦେମି ଆର୍ ତାଙ୍କର ହାତରେ ସବୁ ଛାଡ଼ିଦେମି। ଆର୍ ମୁଇଁ ମୋର ରନ୍ଧାଘର ସମ୍ଭଲେଇ ଗଲି ଭାଇ, ଏତିକି କାମ ନେଇ ହୁଏ। କାଲି ତ ଫ୍ରିଜ୍ ସଫା କରିକିରି ଅଟା ପିଠି ସବୁ ଧରିକି ବୋଇଲି, ରାତିରେ ବେଲ୍ଟ ବାନ୍ଧବାର ତ କଣ୍ଟ ପଲେଇଗଲା। ଆଜି ଆଉ ଗାଡ଼ି ସଫା କରିକିରି ଆର୍ କିଛି କିଛି ହେଇଯାଉ ମୁଇଁ ନେଇ ଚାହିଁବାର, ଲାଷ୍ଟକେ ମୋର ବ୍ଲଗିଂ ବି ବନ୍ଦ ହେଇଯିବା। ତ ମୁଇଁ ଏମାନେ ଏକା ଏଇଟା ସଫା କରବେ, ମୁଇଁ ଚାଲିଲି ମୋର ରନ୍ଧାଘର ସମ୍ଭଲେଇ, ଆଉ ମୋର ଗୋଦାଗୋଦି ବି ନାଇଁ ସରବାର, ସେଟା ବି ସବୁ ସାରମି ଆଉ ଆପଣଙ୍କୁ ଫେର୍ ଭେଟମି। ଟିକେ ବଢ଼ବାର ଆଗରୁ ମୋର ଭିଡ଼ିଓକେ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ସବୁ ଭିଡ଼ିଓର ଲେଟେଷ୍ଟ ଅପଡ଼େଟ୍ ପାଇବାର୍ ଲାଗି ଇନ ଅଲ୍ରେ କ୍ଲିକ୍ କରିଦେବେ। ଫୋନ୍ର କ୍ୟାମେରା ଅନ୍ କରିକିରି ଦୁନିଆ ଯାକର ବୁଲଲୁ, ଯାହା ମିଳିଲା ଆପଣଙ୍କୁ ଦେଖାଲୁ। ତ ଇଟା ଗୋଟେ ଜନ୍ତୁ ଚୁଛାଟାକେ ଆମର ଯେନ୍ ବଗିଚା ବନେଇଛନ୍ ଜଇଁ ସେଥିରେ ଗୁନ୍ଦଲେ ହଉଛେ ଆଉ ସବୁ ଗଛ ବରବାଦ କରୁଛେ। ଦେଖିଲି କେତେ ଜଣ ଏଇଟା ଦେଖିଲା ପରେ ମୋତେ ବହୁତ ହୁଡ଼ବେ ନାହେଲା ଜିନିଷ ଦେଖାଲା ବୋଲି, ଆଉ କେତେ ଜଣ ଖୁସ୍ ବି ହେବେ। ମୋତେ ବହୁତ ସୁନ୍ଦର ଲାଗ୍ଲା ଦେଖୁନ୍ ଗ୍ରୀନ୍ ଗ୍ରୀନ୍। ତ ମୁଇଁ ହେତିଲେ ଭାବିଲି କି ଆପଣମାନଙ୍କୁ ବି ଟିକେ ଦେଖେଇ ଦଉଛେ, ପ୍ଲିଜ୍ ଖରାପ ନେ ଭାବବେ, ଆଉ ଯଦି ଖରାପ ଲାଗ୍ଲା ଇନୁ ଟିକେ ସ୍କିପ୍ କରିଦେବେ। ଗଛର ପତର ମାନେ ଖାଇ ଖାଇକିରି କେଡ଼େ ଭୁସ୍କା ହେଲାନ ଟିକେ ଦେଖୁନ୍ ତ, ବାଗୋ କାଣା ଦିଶୁଛୁ ରେ। ଜୁହାର, ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ୍ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ। ଅବସ୍ଥା ଦେଖିପାରୁଥିବେ ବିଲକୁଲ ବି ମାନେ ଟାୟାର୍ଡ ଲାଗୁଛେ ଦେଖିଲେ ଷ୍ଟାର୍ଟିଂରେ। ଆଜି ଗାଡ଼ିଟା ଆମର ଘର ଭିତରକେ ଅନା ହେଲା, ଆଉ କାଁଥିଲେ ଘର ଭିତରକେ ଅନା ହେଲା ଆଗରୁ କେନ ଥିଲା, ଯେନ୍ମାନେ ଆଗର ଭିଡ଼ିଓ ଦେଖିଥିବେ ଥୋଡ଼େ ବହୁତ ଜାଣିଥିବେ କି ଗଳିଟା ଆମର ବହୁତ ସାନ, ସେଥିଲାଗି ଆନବାର ପ୍ରୋବ୍ଲେମ ହଉଥିଲା, ପହିଲା ଟିକେ ଡରୁଥିଲୁ, ବଟ୍ ଏବେ ନେଇ ଆସିଲୁ ନ ଘର ବାଟକେ ଆର୍ ଇନ ହିଁ ରହିବା। ଆଉ ଆଜି ସଫାସଫି କରିଦେଲୁ, ଲକଡାଉନ ଷ୍ଟାର୍ଟ ହେବାର ଆଗରୁ ମାନେ ଲାଷ୍ଟ ଆମେ 18 ମାର୍ଚ୍ଚ 12 ନା 13ରେ ଗୋଟେ ଫଙ୍କସନ୍ରେ ଯାଇଥିଲୁ ବରପାଲି, ଯେଦିନ କି ମୋର ଫୋନ୍ ଖରାପ ହେଇଥିଲା। ସେହିଦିନ ଗାଡ଼ିଟା ଆମର ସେହି ଜାଗାରେ ଥୁଆ ହେଇଛି, ବିଲକୁଲ ନାଇଁ ବାହାରି, କଚରା ଦେଖିପାରିଥିବେ ମୁଇଁ ଆପଣଙ୍କୁ ଦେଖାଲି। ତ ସଫାସୁଫି ମୁଇଁ ଜଷ୍ଟ ଖାଲି ଉଦ୍ଘାଟନ କରିଦେଲି ଆଉ ଇଆଡ଼େ ପଲେଇ ଆସିଲି। ମୋର ହଜବେଣ୍ଡ ସବୁ ଜିନିଷ କରିସାରିଲେନ, ଗାଡ଼ି ପୁରା ଚକ୍ ଚକ୍ ହେଇଗଲାନ, ଚାଲୁନ୍ ଦେଖେଇବି ଦେମି। ଆଉ ମୁଇଁ ଏବେ ଯାଇସି ନାଇଁ ଗାଧବାର ତାଲି, ମୁଇଁ ଯାଇସି ଗାଧି। ଆସିଲା ପରେ ଆଜି ବହୁତ ଲେଟ୍ ହେଇସାରିଲାନ, 12 ବାଜିଗଲାନ, ଆସିଲା ପରେ ଗୋଟେ କ୍ୱିକ୍ ରେସିପିଟେ ଆଉ ମସ୍ତ ରେସିପିଟେ ଆପଣଙ୍କୁ ବତାମି। ସେଟା ହେଉଛେ ଅଣ୍ଡା ବିରିୟାନୀ, କୁକର୍ରେ କର୍ମା, ସାଙ୍ଗେ ସାଙ୍ଗେ ହେଇଯାଇସି, ଝଟପଟ ବନାବେ, ସାଙ୍ଗେ ସାଙ୍ଗେ ଖାଇଦେବେ ରାଇତା ବନେଇକିନା। ତ ଏଇଟା ଯେନ୍ମାନେ ବ୍ୟାଚଲର୍ ଅଛନ୍ ପିଲାମାନେ ସେମାନଙ୍କର ଲାଗି ବି ବହୁତ ବଢ଼ିଆ, ଏକରେ ତ ଅଣ୍ଡା ସମସ୍ତଙ୍କର ଫେଭରେଟ୍, ସାଙ୍ଗେ ସାଙ୍ଗେ ବନେଇଦେବେ, ସାଙ୍ଗେ ସାଙ୍ଗେ ଗଟକି ଦେବେ। ତ ସେଟା ଦେଖଉଛେ, ତାର ଆଗରୁ ମୁଇଁ ଟିକେ ଫ୍ରେଶ୍ ହେଇଯାଇସି, ତାପରେ ବାକି କଥାବାର୍ତ୍ତା ହେମା। ଆସିଗଲିନ ମୁଇଁ ରନ୍ଧା ଘରକେ, ରନ୍ଧାରନ୍ଧି ଷ୍ଟାର୍ଟ କର୍ମା, ଗାଧିଗୁଧାକେ ପଲେଇ ଆସିଲି। ଆଉ କେଶୁ ଆଜି ଶୁଇଛେ, ତାକେ ଟିକେ ବୋଧେ କସକସା ଲାଗୁଛେ କି କାଣା, ସେଥିରେ ଶୁଇ ପଡ଼ିଛେ, ତାକେ ଶୁଇ ଦେଲିନ ବହୁତ ବେଲୁ ଗାଧିଯିବାର ଆଗରୁ। ଗାଡ଼ି ବି ଆମର ସେଠି କିନା ରହିଗଲା, ଆଉ ଯେନ୍ତା ହଁ ଆଉ ଗୋଟେ ଜିନିଷ, ମୋର ଲାଷ୍ଟ ଭିଡ଼ିଓକେ ଏତେ ଭଲ ପାଇବାର ଦେଲି ଆଉ ଏତେ ମାତ୍ରାରେ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଶା କରୁଛେ ଆଗକେ ବି ଯେନ୍ ବି ଭିଡ଼ିଓ ବନଉଛେ ସେଟା ମାନେ ବି ଆପଣମାନେ ଦେଖିବେ, ଆଉ କିଛି ବି ଯଦି ଭୁଲ ତୁଲ ହେଉଛେ ପ୍ଲିଜ୍ ମୋତେ କମେଣ୍ଟରେ ବତାବେ, ମୁଁ ସେଟା ସୁଧାରବାକେ ପୁରା ମୋର 100% ଟ୍ରାଏ କର୍ମି।
ରେସିପି ଅଫ୍ ଦି ଡେ ତ ଆଜି ଇଭିନିଂରେ ବତାମି ଏହାଦେ ବସ୍ ଯେହେତୁ ଲେଟ୍ ହେଲାନ ଗୋଟେ କ୍ୱିକ୍ ଜିନିଷ୍ଟେ ବନେଇ ଦଉଛେ କ୍ୱିକ୍ ରେସିପିଟେ ଯେନ୍ଟାକି ହେଉଛେ ଅଣ୍ଡା ବିରିୟାନୀ କୁକର୍ରେ ବନାମି ଆଉ ବହୁତ ଜଲ୍ଦି ହେସି ବହୁତ ସୁବିଧାରେ ହେସି ଆଉ ବହୁତ ଟେଷ୍ଟି ବି ହେସି ଖାଇବାର୍ ଲାଗି ବହୁତ ମଜା ବି ଲାଗ୍ସି ତ ଚାଲୁନ୍ ଯିମା ଗ୍ୟାସ୍ ନିକେ ତ ଦେଖିପାରୁଥିବେ ଗାଡ଼ି ପୁରା ଚକଚକେଇ ଗଲାନ ଆଉ ଦେଖୁନ୍ ହେତେ ଦେଖୁନ୍ ବିଲକୁଲ୍ ବି ମଇଲା ନେନ ଆଉ ହେ ଯେନ୍ ବୁନ୍ଦି ବୁନ୍ଦି ଦିଶୁଛେ ହେଟା ବି ପାଣିର ଡ୍ରପ୍ ଏ ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ ବାବୁ ଆଣ୍ଡ ଜଇ ତ ଆସିଗଲି ଏବେ ମୁଁ ଏଇଟା କିଚେନ୍କେ ଆଉ ଏଇଟା ମୋର ଅଣ୍ଡା ସିଝେଇ ଦେଇକରି ଯାଇଥିଲି ଆଉ ଏଇଟା ସିଝି ବି ସାରିଲାନ ଏଇଟାକେ ହେଦେ ଥଣ୍ଡା ପାଣିରେ ରଖିଦେମି ବୋଲେ ସାଙ୍ଗେ ସାଙ୍ଗେ ତାର ଚୁପାଟା ଛାଡ଼ିଯିବା ମୁଇଁ କେହିସି ବି ବିରିୟାନୀ ବନେ ମସଲାଟା ମୁଇଁ ନିଜେ ବନାସି ମୁଇଁ ଦୋକାନର ଏଭରେଷ୍ଟ ବାଲା ମସଲା ଘିନିକିରି ନାଇଁ ବନେ ତ ମସଲା ଲାଗି ମୁଇଁ ଏଇଟା କାଣା କାଣା ନେଇଛେ ଆପଣମାନଙ୍କୁ ବତେଇ ଦେଉଛେ ପହିଲା ଏଥିରେ ନେଇଛେ ପାନ ମୁହୁରି ତାପରେ ଏଥିରେ ପକାମି ଟିକେ ଯାକର ଏକବାର କମ୍ ଜିରା ତାପରେ ଏଥିରେ ପକାମା ଆମେ ଗୋଟା ମସଲା ମାନେ ଗୋଟା ମସଲା ମାନଙ୍କର ଭିତରୁ ପହିଲା ଏଥିରେ ପକାମି ମୁଇଁ ଡାଲଚିନି ତାପରେ ଏଇଟା ପକଉଛେ ଲବଙ୍ଗ ଏଇଟା ଲବଙ୍ଗ ମାନେ ହିଁ ପକଉଛେ ଏଇଟା ପକଉଛେ ଗୋଟେ ଇଲାଚି ବେଶୀ ନାଇଁ ବନା ସେଥିଲାଗି ବେଶୀ ମସଲା ବି ମୁଇଁ ନାଇଁ ବନାବାର ତ ଏଇଟା ବଡ଼ ଇଲାଚି ଦେଲି ଏବେ ଏଥିରେ ପକାଲି ଗୋଲମରିଚ ଏତିକି ମସଲାକେ ଆମେ ଟିକେ ଖାଲି ଶୁଖା ଫ୍ରାଏ କରିଦେମା ଆଉ ବି ମୋର ଗିନାରେ ଆଉ ଟିକେ ଗୋଟା ମସଲା ଅଗଲି ଯାଇଛେ ଯେନ୍ଟାକି ମୁଇଁ ଭାତ ବନାଲା ବେଲେ ସେଟାକେ ପକାମି ତ ଏବେ ଏଇଟାକେ ନର୍ମାଲ ଶୁଖା ଶୁଖାରେ ଫ୍ରାଏ କରିଦେମା ଆଉ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମା ଦେଖୁନ୍ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆମର ମସଲା ଟିକେ ଏନ୍ତା ଦିଶ୍ବା ଏଇଟା ପୁରା ପାଲିସ୍ ନାଇଁ ହୁଏ ଟିକେ ଖଦଡ଼ ଏକା ରହିବା ଏବେ ଚାଲୁନ୍ ବନାମା ଆମର ଉଦା ମସଲା ଶୁଖା ମସଲା ହେଇସାରିଲା ଏବେ ବନାମା ଉଦା ମସଲା ଉଦା ମସଲା ଲାଗି ମୁଇଁ ନେଇଛେ ଅଦା ଲେସୁନ୍ ଏବେ ଏଥିରେ ଟିକେ ପ୍ୟାନ୍ ପକେଇ ଦେଲି ନ ଆଉ ଦଉଛେ ଦୁଇଟା ମିର୍ଚା କଞ୍ଚାଟା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ମିଡ଼ିୟମ୍ ବୋଲେ ମିଡ଼ିୟମ୍ନୁ ବି ଟିକେ ସାନ୍ ସେଟ୍କି ସାଇଜ୍ର ଟମାଟୋ ଗୋଟେ ଏ ଜାଗାରେ ପକେଇ ଦଉଛେ ଆଉ ଯେନ୍ ପିଆଜ ଶାଗ ଥିସି ନା ତାର ପିଆଜ ମାନେ ରହିଯାଇଥିଲା ଦୁଇ ଚାରିଟା ସେଟା ସେଟା କିଛି ମ୍ୟାଣ୍ଡେଟୋରି ନାଇଁନ ନର୍ମାଲ ପିଆଜ ଗୋଟେ ପକାବେ ତ ଗୋଟେ ପକାବାର ଜାଗାରେ ମୁଇଁ ସେ ପିଆଜଟା ୱେଷ୍ଟ ହେଉଛେ ଲେଖେ ଲାଗ୍ଲା ତ ଏଇ ଜାଗାରେ ସେ ପିଆଜ ମାନଙ୍କୁ ୟୁଜ୍ କରିଦେଉଛେ ତ ଏଇଟା ହେଇଗଲା ରେଡ଼ି ଆଉ ଏବେ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମା ମସଲା ଆମର ବାଟି ହେଇଗଲାନ ଆପଣ ଦେଖିଲେ ଶୁଖାଟା ଆପଣଙ୍କୁ ଦେଖାଲି ଆଉ ଉଦା ମସଲା ବି ଆମର ରେଡ଼ି ହେଇକରି ଗ୍ରାଇଣ୍ଡରର ପାର୍ଟ ଭିତରେ ଅଛେ ଏବେ ଏଇଥିରେ ମୁଇଁ ନେଲି ତେଲ ଟିକେ ଅଧିକା ତେଲ ନେବେ ଓଭିଅସ୍ଲି ବିରିୟାନୀ ବେଲେ ଟିକେ ଅଧିକା ତେଲ ହିଁ ଲାଗ୍ବା ତେଲଟା ପୁରା ଆମର ଗରମ ହେଇଗଲାନ ତ ଫାଷ୍ଟ କାମ ହେଉଛେ ଏଇ ଜାଗାରେ ଆମେ ଆମର ଅଣ୍ଡା ଯେନ୍ ଅଛେ ସେଟାକେ ପହିଲା ଫ୍ରାଏ କରିଦେମା ଟିକେ ତିନି ଜଣଙ୍କର ଲାଗି ବନଉଛେ ମୋର ବାପାଙ୍କର ଲାଗି ଆଉ ବାବୁର ଲାଗି ତ ତିନିଟା ଅଣ୍ଡା ହିଁ ନେଇଛେ ବେଶୀ ନାଇଁ ଖାଉଁ ଏଥିରେ ଦେଲି ଟିକେ ହଳଦି ତାରପରେ ପକାମି ଟିକେ ଯାକର ଲଙ୍କା ଗୁଣ୍ଡ ସରି ମିର୍ଚା ପାଉଡ଼ର ଆଉ ଏଇଟାକେ ଏନ୍ତା କିନ୍ଦ୍ରେଇ ଦଉଛେ ସୋ ଦେଟ୍ ସେଟା କିନ୍ଦ୍ରିକିନା ତାର ଉପରେ ଗୋଟେ କୋଟେ ହେଇଯିବା ଏବେ ଏଇଟା ପୁରା ଭାଜି ହେଇଗଲାନ ଗ୍ୟାସ୍ଟାକେ ସିମ୍ କରୁଛେ ଆଉ ଅଣ୍ଡା ମାନଙ୍କୁ ଅଲଗା ପ୍ଲେଟ୍ ଗୋଟେରେ କାଢ଼ି ଦଉଛେ ଏତାର କାମ ହେଦେ ଆଉ କିଛି ନାଇଁନ ଅଣ୍ଡା ମାନେ ଟିକେ ରେଷ୍ଟ କରବେ ତାଙ୍କର କାମ ଫେର୍ ହେଲେ ସେମାନଙ୍କୁ ଫେର୍ ଆମେ ଡାକିଦେମା ଆଉ ଟିକେ ତାର ଛାଲି ମାନେ କୁକର୍ରେ ଲାଗିଯାଇଛି କିଛି କଥା ନାହିଁ କିଛି ହେରା ଫରକ ବି ନାଇଁ ପଡ଼େ ତ ତେଲ ତ ହେନ୍ତି ବି ଆମରଟା ଗରମ ଅଛେ ତ ଏବେ ତେଲକେ ଫେର୍ ହାଏ କରିକିରି ଯେନ୍ ଗୋଟା ମସଲା ମାନେ ଥିଲା ସେଟାକେ ମୁଇଁ ଏଥିରେ ପକେଇ ଦଉଛେ ଆଉ ବହୁତ ସାରା ପିଆଜ କଟା ହେଇଥିଲା ମାନେ ବଡ଼ ସାଇଜ୍ର ପୁରା ଦୁଇଟା ସେଟାକେ ଏଥିରେ ପକେଇ ଦଉଛେ ଏବେ ଏଇଟାକେ ଭାଜବାର ଷ୍ଟାର୍ଟ କର୍ମା ଏଇଟା ଟିକେ ତଲି ଲାଗିଯାଇଥିଲା ଯେନ୍ ଆମର ଅଣ୍ଡାର ଛାଲି ମାନେ ତ ସେଟା ଲଟକୁଛେ ବଟ୍ କିଛି କଥା ନାଇଁ ଏଇଟାକେ ପିଆଜକେ ଟିକେ ଆମେ ଏବେ ଭଲସେ ଭାଜମା ହାଇ ଫ୍ଲେମ୍ରେ ଏକା ଗ୍ୟାସ୍ର ଫ୍ଲେମ୍ ହାଏ ହିଁ ରହିବାର କଥା
ବାବୁଙ୍କର ଗୋଟେ କଲିଗ୍ ସାର୍ ଜଣେ ମୋର ରେଗୁଲାର ମାନେ ମୋର ସବସ୍କ୍ରାଇବର ଆଉ ମୋର ରେଗୁଲାର ଭିଡ଼ିଓର ଭିୱର ଆନ୍ ସାର୍ଙ୍କ ନାଁ ହେଉଛି ଗୋବିନ୍ଦ ନାଗ ଆଉ ବାବୁଙ୍କ ସାଙ୍ଗେ ସେ ଏକା ସାଙ୍ଗେ ଜବ୍ କରୁଥିଲେ ବଟ୍ ଏବେ ଦୁଇଜଣ ଅଲଗା ଅଲଗା କମ୍ପାନୀରେ ଅଛନ୍। ସେ ମୋତେ ଥରେ ଫୋନରେ କଥା ହେଲା ବେଲେ କହିଥିଲେ କି ମ୍ୟାଡ଼ାମ ଟାଇମିଂ କହିବେ କେନ୍ଟା କେତେବେଳେ ଭଜା ହେବା କେନ୍ଟା କେତେବେଳେ ସିଝା ହେବା। ତ ତାଙ୍କ ରିକ୍ୱେଷ୍ଟରେ ମୁଁ ଟ୍ରାଏ କରୁଛେ ପ୍ରାୟଥିରେ କହିବାର ଲାଗି ଆଉ ଏଥିରେ ବି କହିମି କି ପିଆଜଟା ହାଇ ଫ୍ଲେମ୍ରେ 3-4 ମିନିଟ୍ ତକ ଆମେ ଭାଜିଦେମା ଆଉ ତାପରେ ଏଇଟା 2 ମିନିଟ୍ ଲାଗି ସିମ୍ରେ ରଖିଦେମା କାରଣ ଆମକୁ ପିଆଜର କଲର୍ ବ୍ରାଉନ୍ ଦରକାର। ତ ଏଇଟା ହେଇଗଲା ନ ଭାଜି ଆଉ ଏବେ ଟାଇମ୍ ଆସିଗଲା ଆମେ ଏଥିରେ ଆମର ଯେନ୍ ଉଦା ମସଲା ବନେଇଥିଲା ଗ୍ରାଇଣ୍ଡର୍ରେ ସେତାକେ ପକାବାର। ତ ଏଇଟାକେ ଏବେ ସବୁକେ ଏକା ସାଙ୍ଗେ ପକେଇଦେମା ଆଉ ଫ୍ଲେମ୍ଟା ହାଇ କରିକିନା ଏଇଟାକେ ଭାଜବାର ଷ୍ଟାର୍ଟ କର୍ମା। ଏବେ ଟାଇମ୍ ଆସିଗଲା ଗୁଣ୍ଡ ମସଲା ଯେତେ ସେଟାକେ ପକାବାର୍ ଲାଗି ଯେନ୍ ଆମେ ବନେଇଥିଲା ସେଟା ନାଇଁ ଅଲଗାଟା ମାନେ। ତ ପହିଲା ସେଥିର୍ଲାଗି ମୁଇଁ ଲୁଣ ଦେଲି ଏବେ କଲର୍ ମିର୍ଚା ଏଇଟା ଦଉଛେ ଆଉ ନେକ୍ସଟ ଦେମି ଟିକେ ଯାକର ହଲଦି। ମୁଇଁ ଏଥିରେ ଏକ୍ସଟ୍ରା କିଛି ମିଟ୍ ମସଲା କି ଜିରା ଗୁଣ୍ କି ଧନିଆ ଗୁଣ୍ ଏନ୍ତା କିଛି ବି ନାଇଁ ପକାବାର ଆଉ ନର୍ମାଲ ହଲଦି ପକାଲି ଲୁଣ ପକାଲି ଆଉ ଲଙ୍କା ଗୁଣ୍ଡ ପକାଲି। ମେନ୍ ମସଲା ତ ଆମର ବାକି ଅଛେ ଯେନ୍ଟାକି ଭାତ ସାଙ୍ଗେ ପଡ଼୍ବା। ଏବେ ଏଥିରେ ପକାମା ଟିକେ କସୁରୀ ମେଥି କିଛି ବି ନନ୍ଭେଜ୍ ଆଇଟମ୍ରେ ଏଇଟା ପକାବେ ଏଇଟା ଟେଷ୍ଟଟା ବହୁତ ଭଲ ଲାଗ୍ସି ଆଉ ବାସ୍ନାଟା ବି ବହୁତ ଭଲ ହେସି। କେତେ ଲୋକ ଭଲ ଲାଗ୍ସି କେତେ ଲୋକ ନାଇଁ ଲାଗେ ଯାହାକେ ଭଲ ନାଇଁ ଲାଗେ ଆପଣ ନାଇଁ ପକାବେ। ତ ଏଇଟା ଦେଖୁନ୍ ପୁରା ଭାଜି ହେଇଗଲାନ ଏବେ ଟାଇମ୍ ଆସିଗଲା ଏଥିରେ ପାଣି ପକାବାର। ଯେହେତୁ ମୁଇଁ 2 କପ୍ ଚାଉଳ ନେଇଛେ ତ ଏଇ ଜାଗାରେ ମୁଇଁ 4 କପ୍ ପାଣି ପକାମି। 3 ଆଉ ଲାଷ୍ଟ ହେଇଗଲା 4। ଯେତେବେଳେ ମୁଁ ରନ୍ଧା ଷ୍ଟାର୍ଟ କରିଥିଲି ମାନେ 10 ମିନିଟ୍ ନା 15 ମିନିଟ୍ ଆଗରୁ ମୁଇଁ ଚାଉଳକେ ବତରେଇ ଦେଇଥିଲି। ମୁଇଁ ଜାଗାରେ ଲମ୍ବା ଚାଉଳ ବେଶୀ ୟୁଜ୍ ନାଇଁ କରବାର ନର୍ମାଲ ଗୋଟେ ନର୍ମାଲ ତ ନାଇଁ ଟିକେ ଭଲ ହଁ ଏହାଦେ ଟାଇମ୍ ଆସିଲା ଆମର ଯେନ୍ ମସଲା ବନେଇଥିଲା ସେଟାକେ ଏଇ ଜାଗାରେ ପକେଇଦେବାର। ଏଇଟା ପକେଇ ସାରିଲା ପରେ ଟିକେ ଏଇଟାକେ ମିଶେଇଦେମା ଆଉ ଏବେ ଏଥିରେ ଚାଉଳଟା ଆମର ପକେଇଦେମା। ମୁଇଁ ଏଇଟା ଅରୁଆ ଚାଉଳ ନେଇଛେ ଟିକେ ଭଲ କ୍ୱାଲିଟିର ଟିକେ ମାନେ ବନେ ଟିକେ ଭଲ ଲମ୍ବା ନାଇଁନ ବଟ୍ ବହୁତ ଭଲ କ୍ୱାଲିଟି। ତ ଏଇଟା ନା ଇନ ପ୍ଲାଟିନା ବୋଲି କହିସନ୍ ଆଉ ଏଇଟା କିଲୋ 50 ଟଙ୍କା ଆପଣଙ୍କର ଆଡ଼େ ଯଦି ମିଳୁଥିବା ଇଥର ବିରିୟାନୀ ବନାଲେ ନା ମୋତେ ବହୁତ ହିଁ ଟେଷ୍ଟି ଲାଗ୍ସି। ଲମ୍ବା ଚାଉଳ ନୁ ଇ ଚାଉଳର ମୋତେ ବେଶୀ ଭଲ ଲାଗ୍ସି ତ ମୁଇଁ ଇ ଚାଉଳ ଆଜି ୟୁଜ୍ କରୁଛେ। ଲମ୍ବା ଚାଉଳର ବେଶୀ ଖାଇନି ହୁଏ ମୁହଁ ବାନ୍ଧି ଦେସି ଇ ଚାଉଳର ପୁରା ସଫିସିଏଣ୍ଟ ଦବେଇକିରି ଖାଇପାରବେ। ତ ବେଶୀ ଖାଇବାର ଇଚ୍ଛା ଥିଲେ ଇ ଚାଉଳ ଘିନି ଆଣବେ ଆଉ ଇ ଚାଉଳରେ ହିଁ ବନାବେ। ତ ଏଇଟାକେ ଭଲସେ ଏବେ ମିଶେଇଦେମା ଆଉ ଏବେ ଟାଇମ୍ ଆସିଲା ଆମର ଯେନ୍ ଅଣ୍ଡା ମାନେ ଯେନ୍ ରେଷ୍ଟ ନେଇ କରୁଥିଲେ ତାଙ୍କର ମେନ୍ କାମ ହେଦେ ଆସିଲା ସେମାନଙ୍କୁ ଏବେ ଆମେ ଏଇନ ଟିକେ ପକେଇଦେମା। ଆଉ କୁକର ହଁ ଆଉ ଗୋଟେ ଜିନିଷ ମୁଇଁ ପାସରି ଦେଇଛେ ଏଥିରେ ଟିକେ ପୁଦିନା ପତର ପକେଇଦେମା ଆଉ ଏଇଟା ଆମର ବାରିଟା ଏକା ମୁଁ ଯେନ୍ଟା ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ବେଶୀ ନେଇ 2-3 ପକଉଛେ ବେଶୀ ସ୍ମେଲ୍ ହେଲେ ବି ମଜା ନାଇଁ ଆସେ। ଯେବେ ଚିକେନ୍ ବିରିୟାନୀ ବନାମା ସେଦିନ ପୁରା ବହୁତଟେ ପକାମା ହେଲା। ତ ଏବେ କୁକରର ଢକନଟା ଦେଇଦେମା ଆଉ ତାକେ ସିଟି ମାରବାର ଲାଗି ଛାଡ଼ିଦେମା। ଆପଣଙ୍କର ଚାଉଳ କେତେରେ ସିସି ଆପଣ ବେଟର ଜାଣିଥିବେ ଆପଣ ସେ ଅନୁସାରେ କୁକରର ସିଟିଟା ସେଟ୍ କରବେ। ଏଇଟା ଦେଖୁନ୍ ଆମର ଏଗ୍ ବିରିୟାନୀ ଆଉ ପୁରା ମସ୍ତ ଦବେଇକିନା ଖାଇପାରବେ। ଆମେ ଏଇଟା ରାଇତା ସାଙ୍ଗେ ପେଟେ ପେଟେ ଖାଇଦେସୁଁ। ଆପଣମାନେ ଆପଣଙ୍କ ଘରେ ଏନ୍ତା ବନାବେ ଆଉ କେନ୍ତା ଲାଗ୍ଲା ମୋତେ କମେଣ୍ଟରେ ବତାବେ।